ଆମର 16 ତାରିଖରୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି, 23 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଗତକାଲି ରବିବାର ଥିଲା ଯେହେତୁ ଆମର ବନ୍ଦ ଥିଲା। 23 ତାରିଖ ଦିନ ଆମର 22,364 ଜଣ ସ୍ୱାସ୍ଥ୍ୟ କର୍ମୀଙ୍କୁ ଆମେ ଟିକାକରଣ କରିଥିଲୁ, ଯେଉଁଥିରେ କି 16 ତାରିଖଠୁ ଆରମ୍ଭ କରିକି 23 ତାରିଖ ପର୍ଯ୍ୟନ୍ତ ଆମେ ସମୁଦାୟ 152,371 ଜଣ ସ୍ୱାସ୍ଥ୍ୟ କର୍ମୀଙ୍କୁ ଆମେ ଟିକାକରଣ କରିପାରିଥିଲୁ। ଆମର ଟାର୍ଗେଟ ଥିଲା ଫାର୍ଷ୍ଟ ଟାଇମ୍ ଯେତିକି ଭ୍ୟାକ୍ସିନ୍ ଲଟ୍ ଆସିଥିଲା ତା ଅନୁସାରେ ଆମେ 192,000 ସ୍ୱାସ୍ଥ୍ୟ କର୍ମୀଙ୍କୁ ଟିକାକରଣ କରିବୁ। 23 ତାରିଖ ସୁଦ୍ଧା ଆମେ ଅଲରେଡ଼ି 152,371 ଜଣଙ୍କୁ ଟିକାକରଣ କରିସାରିଲୁ। ଆଉ ଆଜି 25 ତାରିଖ ସେଇ ଯେଉଁ ଫାର୍ଷ୍ଟ ଲଟ୍ ଭ୍ୟାକ୍ସିନ୍ ଆସିଛି ତା'ର ଡୋଜ୍ ଅନୁସାରେ ଯେତିକି ଆମେ କାଲକୁଲେଟ୍ କରିଥିଲୁ ଆଜି ହେଉଛି ତା'ର ଲାଷ୍ଟ ଦିନ ଅଛି। ତେଣୁ ଆଜି ଆମେ ଭାବୁଛୁ ଆମର ଯେତିକି ଟାର୍ଗେଟ୍ ଥିଲା ଆମେ ଆଜି ଏଚିଭ୍ କରିବୁ। ତାପରେ ଆସନ୍ତାକାଲି 26th ରିପବ୍ଲିକ୍ ଡେ ଛୁଟି ରହିବ, ତାପରେ 28 ତାରିଖଠୁ ଆମର ପୁଣି ପୁନର୍ବାର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଆମର ଲକ୍ଷ୍ୟ ରହିଛି ଫେବୃଆରୀ 10 ତାରିଖ ଭିତରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଛନ୍ତି ସମସ୍ତଙ୍କର ଆମେ ଟିକାକରଣ ସାରିବୁ। କିନ୍ତୁ ୟାରି ଭିତରେ ଆମର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ରହିଛି, ସେଇଟା 31, 1 ଆଉ 2 ଏଇ 3 ଦିନ ରହିଛି। ତେଣୁ ଆମର ସେଇ 3 ଦିନ ପ୍ଲସ୍ ତା ପୂର୍ବ ଦିନ ପ୍ରସ୍ତୁତି ପାଇଁ 30 ତାରିଖ ଏଇ 4 ଦିନ ପୁଣି ଆମର କୋଭିଡ୍ ଭ୍ୟାକ୍ସିନ୍ ଟିକାକରଣ ବନ୍ଦ ରହିବ। ପୁଣି 3 ତାରିଖରୁ ଆରମ୍ଭ ହେବ, 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତା ଭିତରେ ଆମେ ସମସ୍ତ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟିକାକରଣ କରିବୁ। ଆମର ଏହା ହିଁ ହେଉଛି ଆମର ପ୍ଲାନିଂ।